हेलो फ्रेंड्स आपण मानक स्वागत जनाऊँ आम यूट्यूब चैनल को आज भिडियो में आपण मानक जनइबू महिला माने राति शोवा पूर्व यही 7टी काम करंतु नाही होइजिव घर परिवार बर्बाद। भिडियोटी को आरंभ करने पूर्व कही रखुची जदि आपण माने प्रतिदिन एमती टॉपिक विषय जानापी चाहती ताहले आम चैनल को सब्सक्राइब करंतु एवं पाखरे आसुवा बेल बटन को दबाई दियंतु। ताहले आसंतु जानिबा बंधुगण महिला माने शोवा पूर्व राति रे करिवे नाही ଏହି 7ଟି କାର୍ଯ୍ୟ ଗୋଟିଏ ସ୍ତ୍ରୀ କିମ୍ବା ଗୋଟିଏ ଝିଅ ନିଜର ସବୁକିଛି ଛାଡ଼ି ଅନ୍ୟ ଏକ ଅଜଣା ପୁଅର ହାତ ଧରି ବାହାଘର ପରି ଗୋଟିଏ ପବିତ୍ର ବନ୍ଧନରେ ବାନ୍ଧି ହୋଇ ଗୋଟିଏ ଗୃହର ଗୃହଲକ୍ଷ୍ମୀ ସାଜିଥାଏ। ଗୃହଲକ୍ଷ୍ମୀର ଆଖ୍ୟା ଦିଆଯାଇଥିବା ଏହି ସ୍ତ୍ରୀ ଘର ମଧ୍ୟରେ କରୁଥିବା ପ୍ରତ୍ୟେକ କାର୍ଯ୍ୟର ଶୁଭ ଏବଂ ଅଶୁଭ ପ୍ରଭାବ ଘର ଉପରେ ପଡ଼ିଥାଏ। ଆପଣ ନିଶ୍ଚିତ ଜାଣିଥିବେ ଯେ ଗୋଟିଏ ଝିଅ ଘରକୁ ସ୍ୱର୍ଗ ନଚେତ୍ ନର୍କ କରିଦେଇଥାଏ। ଘରର ସ୍ତ୍ରୀ ଅଜାଣତରେ କରୁଥିବା ଏହି କେତୋଟି କାର୍ଯ୍ୟ ତାଙ୍କ ଶୋଇବା ପୂର୍ବରୁ କରୁଥିବା ଭୁଲ ତାଙ୍କ ଜୀବନ ଏବଂ ସେମାନଙ୍କ ଘର ପରିବାକୁ ନଷ୍ଟ କରିବା ସହିତ ସ୍ୱାମୀଙ୍କ ଉନ୍ନତି ହୋଇନଥାଏ, ତାଙ୍କ ଉନ୍ନତିରେ ବାଧା ସୃଷ୍ଟି କରିଥାଏ, ଯାହାକି ଦରିଦ୍ରତା ଏବଂ ଆପଣଙ୍କର ଋଣ ବଢ଼ିବାର କାରଣ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଘରର ସ୍ତ୍ରୀ ଲୋକମାନେ ଶୋଇବା ପୂର୍ବରୁ ଏହି କାର୍ଯ୍ୟ କରିବା କେତେ ଭୟଙ୍କର ହୋଇଥାଏ, ଏହାର ପ୍ରଭାବ କିଭଳି ଆପଣଙ୍କୁ ବର୍ବାଦ କରିଦିଏ। ତାହେଲେ ଏବେ ଆସନ୍ତୁ ଜାଣିବା ସ୍ତ୍ରୀ ବା କୌଣସି ନାରୀଙ୍କୁ ରାତିରେ ଶୋଇବା ପୂର୍ବରୁ ନିଜର ଶରୀରରେ କୌଣସି ପ୍ରକାରର ତେଲର ପ୍ରୟୋଗ ବା ବ୍ୟବହାର କରିବା ଅନୁଚିତ। ଏହି ସମୟ ନକାରାତ୍ମକ ଶକ୍ତିମାନଙ୍କର ସମୟ ହୋଇଥାଏ। ଏହି ସମୟରେ ସ୍ତ୍ରୀ ନିଜ ଶରୀରରେ ତେଲର ବ୍ୟବହାର କରିବା ଦ୍ୱାରା ବୃହସ୍ପତି ଗ୍ରହ ଅଶାନ୍ତ ହୋଇଥାଏ। ଜନ୍ମ କୁଣ୍ଡଳୀର ଗ୍ରହ ବୃହସ୍ପତି ଏକ ମୁଖ୍ୟ ଗ୍ରହ, ଯାହାଙ୍କର ଅଶାନ୍ତ ହେବା ମାତ୍ରେ ଆପଣଙ୍କ ଜୀବନରେ ହେଉଥିବା ପ୍ରତ୍ୟେକ ଖୁସି ଆପଣଙ୍କ ପାଖରୁ ଦୂରେଇ ଯାଇଥାଏ। ରାତି ସମୟରେ ଘରର ସ୍ତ୍ରୀକୁ ଦହି କ୍ଷୀର ଭଳି ଉପାଦାନ ନିଜେ ସେବନ କରିବା କିମ୍ବା ଘରର ଅନ୍ୟ ସଦସ୍ୟଙ୍କୁ ସେବନ କରିବା ପାଇଁ ଦେବା ଉଚିତ ହୋଇନଥାଏ। ରାତିରେ ଆମେ ରୁଟି ସହିତ ଦହି କିମ୍ବା କ୍ଷୀର ଖାଇବା ପାଇଁ ପସନ୍ଦ କରିଥାଉ। ଏପରି କରିବା ଦ୍ୱାରା ଘରର ବାସ୍ତୁ ବିଗିଡ଼ି ଯାଇଥାଏ, ଯାହାକି ଘରର ଅଭାବ ଏବଂ ଋଣକୁ ବୃଦ୍ଧି କରିଥାଏ। ସ୍ତ୍ରୀମାନଙ୍କୁ ରାତିରେ ଶୋଇବା ପୂର୍ବରୁ ନିଜ ଶରୀରରୁ ଅଳଙ୍କାର କାଢ଼ିବା ଅନୁଚିତ। ଶାସ୍ତ୍ରରେ ସ୍ତ୍ରୀର ଅଳଙ୍କାରକୁ ଏକ ପବିତ୍ର ଏବଂ ସ୍ତ୍ରୀର ସୌନ୍ଦର୍ଯ୍ୟର ଆଖ୍ୟା ଦିଆଯାଇଅଛି। ଏହି ଅଳଙ୍କାର କିମ୍ବା ସ୍ତ୍ରୀ ଧାରଣ କରିଥିବା ଅଳଙ୍କାରକୁ ସ୍ତ୍ରୀ ରାତିରେ ଶୋଇବା ପୂର୍ବରୁ ନିଜ ଶରୀରରୁ କାଢ଼ି ଦେବା ସ୍ତ୍ରୀକୁ ଅପବିତ୍ର କରାଇଥାଏ। ଏପରି କରିବା ଦ୍ୱାରା ସ୍ତ୍ରୀ ନିଜର ସମ୍ମାନ ହାନିର କାରଣ ହୋଇଥାଏ ଏବଂ ଅନ୍ୟଠାରୁ ଅପମାନିତ ହେବାର କାରଣ ନିଜେ ହିଁ ସାଜିଥାଏ। କୌଣସି ସ୍ତ୍ରୀ କିମ୍ବା ମହିଳାଙ୍କୁ ଶୋଇବା ପୂର୍ବରୁ ନିଜର ଶରୀରରେ ସୁଗନ୍ଧିତ ଉପାଦାନ କିମ୍ବା ସୁଗନ୍ଧିତ ଫୁଲର ବ୍ୟବହାର କରିବା ଅନୁଚିତ। ରାତି ସମୟରେ ପ୍ରତ୍ୟେକ ନକାରାତ୍ମକ ଶକ୍ତି ଗୁଡ଼ିକ ସୁଗନ୍ଧିତ ଆକାରକୁ ପ୍ରଭାବିତ ହୁଅନ୍ତି। ଏପରି ରାତିରେ ସୁଗନ୍ଧିତ ଉପାଦାନ ଶରୀରରେ ବ୍ୟବହାର କରିବା ସ୍ତ୍ରୀ ଅନ୍ୟ ହାତରେ ବଶୀଭୂତ ହେବାର ଆଶଙ୍କା ଥାଏ। ରାତି ସମୟରେ ଘରର କେଉଁଠି ଅଇଁଠା ଲାଗିଥିବା ବାସନ କିମ୍ବା ଧୁଆ ହୋଇନଥାଏ ବାସନ ରାତି ସାରା ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ ମଧ୍ୟରେ ମା ଲକ୍ଷ୍ମୀ ଅଶାନ୍ତ ହୋଇଥାନ୍ତି ଏବଂ ସେହି ଘର ମଧ୍ୟରୁ ମା ଲକ୍ଷ୍ମୀଙ୍କର ବାସ ଉଠି ଯାଇଥାଏ, ଯାହାଫଳରେ ଧନଜନିତ ସମସ୍ୟା, ଧନହାନି ଏବଂ ଉନ୍ନତିରେ ବାଧା ସୃଷ୍ଟି କରିଥାଏ। କୌଣସି ସ୍ତ୍ରୀକୁ ରାତିରେ ଶୋଇବା ସମୟରେ ସମ୍ପୂର୍ଣ୍ଣ ଲଗ୍ନ ବା ନିଜର ମୁଣ୍ଡଚୁଟିକୁ ଖୋଲି ଶୋଇବା ଅନୁଚିତ ହୋଇଥାଏ। ଏହାର ପ୍ରଭାବ ସେମାନଙ୍କ ପାଇଁ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ସମ୍ପୂର୍ଣ୍ଣ ଲଗ୍ନ ସ୍ତ୍ରୀ ମୁଣ୍ଡଚୁଟି ଖୋଲା ରଖି ଶୋଇଥିବା ନାରୀଙ୍କ ପ୍ରତି ଭୂତ ପ୍ରେତ ମାନଙ୍କର ନଜର ଶକ୍ତି ରହିଥାଏ। ଏପରି ନକାରାତ୍ମକ ଶକ୍ତି ନାରୀମାନଙ୍କୁ ବଶୀଭୂତ କରିବାର ସୁଯୋଗ ଥାଏ। ତେଣୁ ତଥାପି ରାତିରେ ଶୋଇବା ସମୟରେ କୌଣସି ସ୍ତ୍ରୀ ନିଜର ଶରୀରକୁ ସମ୍ପୂର୍ଣ୍ଣ ଲଗ୍ନ ଏବଂ ନିଜର ମୁଣ୍ଡଚୁଟିକୁ ଖୋଲିକି ଶୁଅନ୍ତୁ ନାହିଁ। ମଧ୍ୟରାତ୍ରି କିମ୍ବା ସକାଳର ପ୍ରଥମ ପ୍ରହର, ଏହି ଦୁଇଟି ସମୟ ଯଥାକ୍ରମେ ଅଶୁଭ ଏବଂ ଶୁଭ ସମୟ ହୋଇଥାଏ। ଏହି ସମୟରେ ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସ୍ୱାମୀମାନଙ୍କ ଜୀବନ ପ୍ରତି ବିପଦ ଏବଂ ସମସ୍ୟା ଆଣିଥାଏ। ତେଣୁ ଭୁଲ କରି ସ୍ତ୍ରୀମାନେ ସ୍ୱାମୀଙ୍କ ସହିତ ମଧ୍ୟରାତ୍ରିରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଗୃହଲକ୍ଷ୍ମୀ ବା ଘରର ସ୍ତ୍ରୀର ପାଦ ଶୋଇବା ସମୟରେ ପୂର୍ବ ଦିଗ କିମ୍ବା ନଚେତ୍ ଦକ୍ଷିଣ ଦିଗକୁ ଯେମିତି ନ ରୁହେ। ଏହି ଦୁଇଟି ଦିଗ ଆପଣଙ୍କର କର୍ମ ହୋଇଥାଏ, ଅର୍ଥାତ୍ ଆପଣଙ୍କର କର୍ମ ଏବଂ
କରିବାର। ଏହି ଦିଗକୁ ଯଦି ଘରର ଗୃହଲକ୍ଷ୍ମୀ ଭୁଲ କରି ପାଦ ରଖି ଶୁଅନ୍ତି ତାହେଲେ ଏହା ଆପଣଙ୍କ କର୍ମରେ ଅନେକ ସମସ୍ୟା ସୃଷ୍ଟି କରିଥାଏ। ତାହେଲେ ଦର୍ଶକ ବନ୍ଧୁ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।